ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆଜି ଜାଣିବା ଓଡ଼ିଆ ରଚନା ଜଳ ହିଁ ଜୀବନ। ଉପକ୍ରମ: ଜଳ ଆମର ଦୈନନ୍ଦିନ ଜୀବନରେ ବହୁତ ଦରକାର। ଏହା ପୃଥିବୀରେ ସବୁଆଡ଼େ ମିଳିଥାଏ। ଏହା ଜୀବନ ନିର୍ବାହର ଏକ ମୁଖ୍ୟ ଉପାଦାନ। ଏହାର ବ୍ୟତିରେକ ଜୀବନ ତିଷ୍ଠି ପାରିବ ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ। ବର୍ଣ୍ଣନା: ପୃଥିବୀରେ 71%, 71 ଭାଗ ଜଳଭାଗ ଏବଂ କେବଳ 2.5 ଭାଗ ମଧୁର ଜଳ, ଯାହାକି ଆମର ବ୍ୟବହାର ଉପଯୋଗୀ ଜଳ। ସେହି ଅଳ୍ପ ପରିମାଣର ଜଳକୁ ମଧ୍ୟ ଆମେ ନଷ୍ଟ କରିଦେଉଛୁ। ପୃଥିବୀରେ ଥିବା ମଧୁର ଜଳର ପରିମାଣ ସୀମିତ, ମାତ୍ର ମନୁଷ୍ୟର ଜଳର ଅପବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏମିତି ହେଲେ ଦିନ ଆସିବ, ଜଳ ସମ୍ପୂର୍ଣ୍ଣ ଶେଷ ହୋଇଯିବ। ଆମକୁ ବିଭିନ୍ନ ଉପାୟରେ ଜଳ ସଞ୍ଚୟ କରିବା ଦରକାର। ବର୍ଷା ଜଳକୁ ସାଇତି ରଖି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କରିବା ଦରକାର। ଜଳ ଭଗବାନଙ୍କର ଏକ ଅମୂଲ୍ୟ ଉପହାର, ଯାହା ଉପରେ ଏ ଜୀବଜଗତ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଏ ପୃଥିବୀରେ ଆଜି ଜୀବଜଗତ ସମ୍ଭବ ହୋଇପାରିଛି କେବଳ ଏହି ଜଳ ପାଇଁ। ପୃଥିବୀରେ ଚାରିଭାଗରୁ ତିନିଭାଗ ଜଳ ହେଲେ ମଧ୍ୟ ଲୋକେ ଜଳର ଅଭାବ ଅନୁଭବ କରୁଛନ୍ତି, କାରଣ ସବୁ ଜଳ ବ୍ୟବହାର ଉପଯୋଗୀ ନୁହେଁ। ଜଳ ବିନା ଲୋକେ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଘରୋଇ କାମ ଯଥା ଗାଧୁଆ, ସଫା କରିବା, ବାସନ ଧୋଇବା, ଘର ସଫା କରିବା, ପିଇବା, ରାନ୍ଧିବା ଇତ୍ୟାଦି କାମରେ ଲୋକେ ଅସୁବିଧାରେ ପଡ଼ୁଛନ୍ତି। କଳକାରଖାନାମାନଙ୍କରେ ଜଳ ନଥିବା କାରଣରୁ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଜଳ ବିନା ଫସଲ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥାଏ। ଆମେ ଜଳର ଠିକ୍ ବ୍ୟବହାର କରି ନ ପାରି ଅଯଥା ଖର୍ଚ୍ଚ କରି ଏମିତି ପରିସ୍ଥିତିରେ ପଡ଼ୁଛେ। ତେଣୁ ଆମେ ଜଳର ଠିକ୍ ବିନିଯୋଗ କରି ଆମର ପର ପିଢ଼ିଙ୍କ ବାବଦରେ ଚିନ୍ତା କରିବା ଦରକାର। ସେମାନେ କେମିତି ବିଶେଷ ଅସୁବିଧାରେ ନ ପଡ଼ିବେ। ଆମେ ଜଳର ଅଯଥା ଖର୍ଚ୍ଚକୁ ବନ୍ଦ କରି ଏହାକୁ ଠିକ୍ ଭାବରେ ବ୍ୟବହାର କରି ଶିଖିବା। ଜଳ ନ ଥିଲେ କ'ଣ ଅସୁବିଧା ହେବ? ଜଳ ହେଉଛି ଜୀବନ। ଜଳ ବିନା ଏ ପୃଥିବୀରେ ବଞ୍ଚିବା ସମ୍ଭବ ନୁହେଁ। ଜଳ ନ ଥିଲେ ମୁଖ୍ୟତଃ ବର୍ଷା ହେବ ନାହିଁ ଏବଂ ବର୍ଷା ନ ହେଲେ ଚାଷ କାର୍ଯ୍ୟ ହୋଇପାରିବ ନାହିଁ। ଜଙ୍ଗଲ ନଷ୍ଟ ହୋଇଯିବ। ଜଙ୍ଗଲ ନଷ୍ଟ ହୋଇଗଲେ ବନ୍ୟଜନ୍ତୁମାନେ ମୃତ୍ୟୁବରଣ କରିବେ। ବିଭିନ୍ନ ଜଳଚର ପ୍ରାଣୀ ମୃତ୍ୟୁବରଣ କରିବେ। ଅମ୍ଳଜାନ ନ ପାଇ ଆମେ ମୃତ୍ୟୁବରଣ କରିବା। ଜଳର ସଦୁପଯୋଗ କିପରି କରିବା? ଆମେ ଜଳର ସଦୁପଯୋଗ ନିହାତି କରିବା ଦରକାର, କାରଣ ସହରାଞ୍ଚଳର ଲୋକେ ଜଳ ବିନା ବିଭିନ୍ନ ଅସୁବିଧା ଯଥା ମଳ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ଆମେ ଜଳକୁ ଦୂଷିତ କରିବା ଉଚିତ ନୁହେଁ। ଜଳରେ ମଳତ୍ୟାଗ କରିବା ଉଚିତ ନୁହେଁ। ବିଭିନ୍ନ ଜଳର ଉତ୍ସ ଯଥା ନଦୀ, ପୋଖରୀ, କୂପ ଇତ୍ୟାଦିକୁ ପରିଷ୍କାର ରଖି ଏସବୁର ଜଳକୁ ବ୍ୟବହାର କରିବା ଦରକାର। ଜଳକୁ ଦୂଷିତ କଲେ ବିଭିନ୍ନ ଜଳବାହିତ ରୋଗ ହୋଇଥାଏ। ଆମେ ଆମର ଦୈନନ୍ଦିନ ଜୀବନକୁ ଟିକେ ବଦଳାଇ ଜଳର ସଂରକ୍ଷଣ କରିବା ଜରୁରୀ। ଆବଶ୍ୟକ ନଥିଲେ ଜଳ ବ୍ୟବହାର କରିବା ନାହିଁ। ବୃକ୍ଷରୋପଣ କରିବା ଦରକାର। ଦରକାର ନଥିବା ସମୟରେ ସାୱାର ଏବଂ ଟ୍ୟାପ୍ ଇତ୍ୟାଦି ଖୋଲିବା ନାହିଁ। ଜଳକୁ ବିଷାକ୍ତ କରିବା ନାହିଁ। ଅଧିକ ପରିମାଣରେ ମୂର୍ତ୍ତି ବିସର୍ଜନ ଏବଂ କଳକାରଖାନାର ବିଷାକ୍ତ ପଦାର୍ଥ ଜଳକୁ ନଷ୍ଟ କରିଦିଏ, ଯାହା ଆମର ବ୍ୟବହାରରେ ଆସିପାରିନଥାଏ। ତେଣୁ ଆମକୁ ଦାୟିତ୍ୱବାନ ହୋଇ ସେସବୁଠାରୁ ଦୂରେଇ ରହିବା ନିହାତି ଦରକାର। ଶେଷ କଥା, ଜଳର ପରିଷ୍କରଣ ନିହାତି ଜରୁରୀ। ତେଣୁ ଜଳକୁ ଆମେ ଅଯଥା ଖର୍ଚ୍ଚ ନ କରି, ଦୂଷିତ ନ କରି, ସେସବୁକୁ ଆମର ଭବିଷ୍ୟତ ପାଇଁ ସଞ୍ଚୟ କରି ରଖିବା ନିହାତି ଦରକାର। ପରିଷ୍କାର ଜଳ ମନୁଷ୍ୟର ଦୈନନ୍ଦିନ ଜୀବନରେ ନିହାତି ଦରକାର। ତେଣୁ ପରିଷ୍କାର ରଖିବା ଦରକାର। ଆମେ ଯଦି ଜଳ ବଞ୍ଚାଇବା, ତେବେ ଆମର ପୃଥିବୀରେ ଭବିଷ୍ୟତ ବଂଶଧରମାନେ ଖୁବ୍ ଭଲରେ ଚଳିବେ ଏବଂ ପରିବେଶର ଭାରସାମ୍ୟ ଠିକ୍ ଭାବେ ଚାଲିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ।